ମହାନଦୀରେ ସେତେବେଳେ ଏବେ ଜଳସ୍ତର ହ୍ରାସ ପାଉଛି, କିନ୍ତୁ ମହାନଦୀରେ ଯେଉଁ ଶାଖା ନଦୀ ଅଛି ରଣ, ସେପଟେ ଯେଉଁ ପାଣି ମହାନଦୀରେ ଆସିଛି, ଏହା ଆସିବା ଦ୍ୱାରା ଡମ୍ପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ କଥା କୁହନ୍ତୁ, ହରିରାଜପୁର ପଞ୍ଚାୟତ କଥା କୁହନ୍ତୁ, ବା ବିଲିପଡ଼ା ପଞ୍ଚାୟତ କଥା କୁହନ୍ତୁ, ଏବେ ସମଗ୍ର ପଞ୍ଚାୟତରେ ଏବେ ବନ୍ୟାଜଳ ମାଡ଼ିକି ଅଛି। ଏବେ ବି ସୁଦ୍ଧା ଗତ 2 ଦିନ ହେଲାଣି ଜଳସ୍ତର କମୁଥିଲେ ମଧ୍ୟ ମହାନଦୀରେ, କିନ୍ତୁ ପାଣି ଏପର୍ଯ୍ୟନ୍ତ ବିଲରୁ ଯାଇନି। ତେବେ ଆମେ ବର୍ତ୍ତମାନ ଯେଉଁ ପହଞ୍ଚୁ, ଇଏ ହେଉଛି ହରିହରପୁର ପଞ୍ଚାୟତରେ ପହଞ୍ଚିଛୁ। ଦେଖିପାରୁଥିବେ ଏଠି ମୋ ପଛପଟେ କିଛି ଚାଷୀ ଭାଇ ଅଛନ୍ତି, ଏବଂ ଯେଉଁ ବିଲରେ ଆମେ ଅଛୁ, ଇଏ ହେଉଛି ଏକ ପନିପରିବା ଚାଷ ବିଲ, ଯେଉଁଠିକି ପୋଟଳ, ବାଇଗଣ ଏବଂ କଖାରୁ ଲାଗେ। ଯେଉଁଠି ଏପର୍ଯ୍ୟନ୍ତ ସେଟା ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ଇଏ ନଷ୍ଟ ହେବାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। କେଉଁଠି ନା କେଉଁଠି ଯେଉଁ ବନ୍ୟା ଆଜି ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରୁଛନ୍ତି ଅଞ୍ଚଳର ଚାଷୀ। ତ ସେଟା ସେ ଆମେ ସେ ଆଲୋଚନା କରି ଯୋଡ଼ି ହେଇଛନ୍ତି, କିଛି ଚାଷୀ ଅଛନ୍ତି। ଆଜ୍ଞା, ବନ୍ୟା ଆସିଲା, ପାଣି ବର୍ତ୍ତମାନ ନଦୀରୁ ଛାଡ଼ିଲାଣି, କିନ୍ତୁ ଆପଣଙ୍କ ଏଠୁ ପାଣି ଯାଇନି, କେମିତି ଦେଖୁଛନ୍ତି କେତେ ନଷ୍ଟ ହେଇଛି? ସମ୍ପୂର୍ଣ୍ଣ ହରିରାଜପୁର ଘରର 200 ଏକର ପନିପରିବା ନଷ୍ଟ ହେଇଯାଇଛି ବର୍ତ୍ତମାନ। ଆଜ୍ଞା, କ'ଣ କ'ଣ ନଷ୍ଟ ହେଇଛି? ପୋଟଳ, ଭେଣ୍ଡି, କାକୁଡ଼ି, ଛଚିନ୍ଦ୍ରା, ଏସବୁ ପନିପରିବା ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ମରିଯାଇଛି ଗଛ, ଆଉ ଧାନ ଜମିରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇକି ଏପର୍ଯ୍ୟନ୍ତ ରହିଛି। ପ୍ରାୟ 1000 ଏକର ଜମିରେ ଜଳମଗ୍ନ ହୋଇକି ଏପର୍ଯ୍ୟନ୍ତ ହରିରାଜପୁର ଘରର ଅଛି। ତ କ'ଣ କିଏ ଆସିକି ସରକାରୀ ସହାୟତା, ବା ଆମର ଯେମିତି କୃଷି ବିଭାଗ କଥା କୁହନ୍ତୁ, ବା ପ୍ରଶାସନିକ ଅଧିକାରୀମାନେ ଆପଣଙ୍କ ଅଞ୍ଚଳକୁ ଆସିଲେଣି, ଇଏ କ'ଣ ତଦାରଖ କଲେଣି? କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଚାଷୀମାନେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହତାଶର ନିରାଶର ହୋଇକି ବସିଛନ୍ତି। ତ କ'ଣ ଦାବି ରଖିବେ ସରକାରଙ୍କ ପାଖରେ? ଯଦି ମିଳିତ ଭାବେ ଉଦ୍ୟାନୀ ବିଭାଗ ଆଉ କୃଷି ବିଭାଗ ତରଫରୁ ଏନୁକାରି କରାଯାଇ ଚାଷୀମାନଙ୍କୁ କିଛି ସରକାରଙ୍କୁ ରିପୋର୍ଟ କରି ଆର୍ଥିକ ସହାୟତା ଯୋଗାଇ ଦେଲେ ଚାଷୀମାନେ କିଛି ପରିମାଣରେ ଉପକୃତ ହେବେ। ତ ଶୁଣୁଥିଲେ ଆମ ସହିତ କିଛି ସ୍ଥାନୀୟ ଚାଷୀ ଆଲୋଚନା କରୁଥିଲେ, କିଭଳି ଭାବରେ ତାଙ୍କର ବନ୍ୟା ତାଙ୍କର ପେଟ ବା କୂଳ ବ୍ୟବସାୟକୁ ବୁଡ଼େଇ ଦେଇଛି, ଯେଉଁଠି ବର୍ତ୍ତମାନ ପରିବାର ପୋଷଣ ହେଉଥିଲା, ଏଇ ପରିବା ଚାଷରୁ ତାଙ୍କର ପରିବାର ପୋଷଣ ହେଉଥିଲା, ଆଜି ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ସିଧାସଳଖ ଚିତ୍ର ଆପଣ ଦେଖୁଥିବେ କିଭଳି ଭାବରେ ଏଇ ପୋଟଳ ବିଲରେ କିଭଳି ଭାବରେ ନଷ୍ଟ ହୋଇ ପଡ଼ିଛି, କୌଣସି ଜାଗାରେ ଆଉ ପୋଟଳର ଚିହ୍ନ ବର୍ଣ୍ଣ ନାହିଁ, ନଷ୍ଟ ହୋଇକି ପଡ଼ିଛି। ତ ଆମ ସହିତ କିଛି ମା ମଧ୍ୟ ମହିଳା ଚାଷୀ ଅଛନ୍ତି, ମା ମଧ୍ୟ ବିଲକୁ ଆସିଥିଲେ, କ'ଣ ଦେଖୁଛନ୍ତି ତାଙ୍କର ବିଲ କେତେ ନଷ୍ଟ ହୋଇଛି, କ'ଣ ସରକାରଙ୍କ ପାଖରେ ସେ ପ୍ରାର୍ଥନା କରିବେ? ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ। ମୋ ନାଁ ହେଉଛି ସଜନୀ ଭୋଇ। ଆଜ୍ଞା ଆଜ୍ଞା। ଆଉ ପୋଟଳ ମୋଟଳ ସବୁ ଉଜୁଡ଼ି ଯାଇଛି, ଆଉ ନଦୀ ଆସିକିରି ପାଣି ଛାଡ଼ି ନାହିଁ, ପାଣି ସବୁ ଇଏ ହେଇଛି। ଆଉ କେମିତି ଆମେ ବଞ୍ଚିବୁ, ପିଲା ଛୁଆ ବଞ୍ଚିବେ? ଆଉ ହେଉଛି ବୋଲି ଆମେ ହାତ ବାନ୍ଧିକି ସବୁ ବୋଇଛୁ, ପିଲାମାନେ ମୁଣ୍ଡରେ ହାତ ଦେଇକି ବୋଇଛନ୍ତି, ଆଉ ନଦୀ ପାଣି ଛାଡ଼ିନି, ବିଲ ମାନେ ଧାନ ଫସଲ ହେଇଛି। କେତେ ଆଜ୍ଞା ଲଗେଇଥିଲେ, କ'ଣ କ'ଣ ଚାଷ କରିଥିଲେ ଆପଣ, ପନିପରିବା କେତେ କରିଥିଲେ, ଧାନ କେତେ କରିଥିଲେ? ଧାନ ହେଉଛି 1 ଏକର ହେଇଥିଲା, ପୋଟଳ ହେଇଥିଲା 2 ଏକର ଖଣ୍ଡେ କରିଥିଲେ, ଆଉ ଯେଉଁ ଅମୃତଭଣ୍ଡା ହେଇଥିଲା 1 ଏକର ଖଣ୍ଡେ, ମାନେ ଏମିତି ହେଇକିରି। କେମିତି କେଉଁଠୁ କ'ଣ ଆଣିକି କରିଥିଲେ, କେତେ ପଇସା ଖର୍ଚ୍ଚ କରିଥିଲେ? ପଇସା ଖର୍ଚ୍ଚ କରିଥିଲେ ପିଲାମାନେ ଆଣିଥିଲେ, ପିଲାମାନେ ଆଣିକି ସେ ତାଙ୍କର ଖର୍ଚ୍ଚ ବାର୍ଚ୍ଚ କରିଥିଲେ, ହାତ ବାନ୍ଧିକିରି ବୋଇଛନ୍ତି, ନା ସବୁ ମୁଣ୍ଡରେ ହାତ ଦେଇକି ବୋଇଛନ୍ତି। ଆଉ କେହି ତ ଖାଇବେ, ଆଉ କ'ଣ କରିବେ, ଯାହା ହେଲେ ସରକାରୀ ଯାହା ଦେବେ, କୃଷି ଯୋଜନାରେ ଯାହା ଦେବେ ତାହା କରିବେ, ନା କେଉଁ ସରକାର ତ ଆସିନାହାନ୍ତି କରିବାକୁ, କେହି ଆସିନାହାନ୍ତି। ଆଉ ଏମିତି ଆଉ ବୋଇଛନ୍ତି ସମସ୍ତେ, ଆଉ ଉଣ୍ଡିକିରି ବୋଇଛନ୍ତି, ଯେଉଁମାନେ ଆସିଲେ ମାନେ କୁହାକୁହି କଲେ ଯାଇକି ଯାହା ହେବ, ଆଉ କ'ଣ ଯୋଡ଼ି ହେଇଥିଲେ ସେ ତାଙ୍କର ଦୁଃଖ ଜଣାଉଥିଲେ, କିଭଳି ଭାବରେ ଏ ବନ୍ୟା ତାଙ୍କ କୂଳ ବୈଷୟକୁ ବୁଡ଼େଇ ଦେଇଛି, ପରିବା ଚାଷ କିଭଳି ତାଙ୍କର ଲକ୍ଷାଧିକ ଟଙ୍କାର ପରିବା ଚାଷ ନଷ୍ଟ ହୋଇଯାଇଛି, ପିଲାମାନେ କିଭଳି ଭାବରେ କରଜ ବାରଜ କରିକି ଏ ପରିବା କରିଥିଲେ, ଏବଂ ବନ୍ୟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଯେମିତି କୃଷି ବିଭାଗ ଏଠି ପହଞ୍ଚି ନାହାନ୍ତି ବୋଲି ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ କରୁଥିଲେ। ତୁରନ୍ତ ସରକାର ଏହାର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବା ପାଇଁ ଅଞ୍ଚଳ ତରଫରୁ, ଚାଷୀଙ୍କ ତରଫରୁ ଦାବି ହୋଇଛି। କଟକ ଜିଲ୍ଲା ବାଙ୍କୀ ହରିରାଜପୁର ପଞ୍ଚାୟତରୁ କାଞ୍ଚନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।